ଗୁଡି କୋ ମାଡି ଯାଉଛ ମୁଁ କାଇ ପାସଞ୍ଜର ଗାଡି ଓ ବା ତୁମ ଭଗବାନ କାହିଁକି ଝିଅ ପିଲା ଦେଇକି ଜନ୍ମ ଦେଲା କି ଜାଣି କିଏ ତମର ଛଅ ମାସର କାନ୍ତିଲା ଛୁଆକୁ ଠା କରିପାରିଲ ରେ ଚାଲି ଆସିଲ କଣ ନା ଆମେ ଆଇଆ ଚାକିରି କରିବୁ ଯେ ତମ ସବୁ ବାହାସା ହେଲା ପରେ ତମ ସବୁ ପିଲା ଛୁଆ ହବେ ନା ତମ ସବୁ ବାଞ୍ଝ ହବ ଯେ ତମ ସବୁ ପିଲା ଛୁଆ ହେଲେ ସେ ପିଲା ଛୁଆ ତମେ ଯେମିତି ସମାଇବ ସେ କଥା ପ୍ରଭୁ ଭଗବାନଙ୍କୁ ଜଣା କାହିଁ ତମକୁ ଷ୍ଟିଲ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତହୁ ଲୋକ ଜାଗର ରାମ ରୂପ ପୁତ୍ର ପ୍ରଭାବ ଈଶ୍ୱର।